ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଗ୍ରାମ ପଞ୍ଚାୟତରେ ନେହୁରୁ ବହୁମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିଜସ୍ୱ ସଞ୍ଚିତ ପାଣ୍ଠିରୁ ଧବଳପୁର ପଞ୍ଚାୟତରେ ଅସହାୟ ଓ ନିରାଶ୍ରୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଏଥିରେ ସଭାପତି ଉର୍ମିଳା ପାଣିଗ୍ରାହୀ, ସେକ୍ରେଟାରୀ ଶଶୀ ମହାରଣା, ସଭାପ୍ରଧାନ ବିଜୟଲକ୍ଷ୍ମୀ ପାତ୍ର, ସତ୍ୟପ୍ରଧାନ ପ୍ରମୁଖ ରନ୍ଧାରନ୍ଧି କରି ଏକ ଡାଲା ଅଟୋରେ ସମସ୍ତ ରନ୍ଧା ଖାଦ୍ୟ ଧରି ଧବଳପୁର ଗ୍ରାମ ପଞ୍ଚାୟତର ତିନିଖଣ୍ଡ ଗ୍ରାମର 140 ଜଣ ଅସହାୟଙ୍କୁ ଓ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ନେହୁରୁ ସ୍ୱୟଂ ସହାୟକ ଗୋଷ୍ଠୀର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।